ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର ଜଳାପୁଟ। ଏହି ପ୍ରକଳ୍ପ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମିଳିତ ପ୍ରକଳ୍ପ। ଜଳଭଣ୍ଡାର ନିର୍ମାଣ ହେବାର ପ୍ରାୟ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଜଳଭଣ୍ଡାରରେ ଆଗରୁ କେବେ ଜଳ ସଙ୍କଟ ଦେଖାଦେଇନଥିଲା। ଚଳିତ ବର୍ଷ ପ୍ରଥମ କରି ଜଳାପୁଟ ମୁଖ୍ୟ ଜଳଭଣ୍ଡାରରେ ଜଳ ସମସ୍ୟା ସୁଖା ପଡ଼ିଛି। ଜଳଭଣ୍ଡାର ଚଳିତ ବର୍ଷ ଅଗଷ୍ଟ 25 ତାରିଖ ମଧ୍ୟରେ ଜଳାପୁଟ ଜଳଭଣ୍ଡାରରେ ଜଳସ୍ତର 23 ଫୁଟ ଖସିଛି। 2018 ମସିହା ଅଗଷ୍ଟ 25 ତାରିଖରେ 2748.80 ଫୁଟ ଜଳସ୍ତର ରହିଥିବା ବେଳେ 2019 ଅଗଷ୍ଟ 25 ବେଳକୁ 2745.29 ଫୁଟ ରହିଥିଲା। 2020 ଅଗଷ୍ଟ 25 ବେଳକୁ 2737.75 ଫୁଟ ଜଳସ୍ତର ରହିଥିବା ବେଳେ ଚଳିତ ବର୍ଷ ଏହା 23 ଫୁଟକୁ ଖସି 2714.70 ଫୁଟ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଳାପୁଟ ସିଭିଲ ଡିଭିଜନର ସହକାରୀ ଯନ୍ତ୍ରୀ। କିଛିଦିନ ବ୍ୟବଧାନରେ ଯଦି ବର୍ଷା ନ ହୁଏ ଆଗାମୀ କିଛି ମାସ ମଧ୍ୟରେ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବ। ଏଠି ତ ଜଳାପୁଟ ଏ ବର୍ଷ ପାଣି ଲାଷ୍ଟ ଇୟର୍ ଠାରୁ 23 ଫୁଟ ତଳକୁ ଅଛି, ଯେହେତୁ ଏଇ ଯେଉଁ ମାଛକୁଣ୍ଡ ପ୍ରୋଜେକ୍ଟ ଯେଉଁ ବିଦ୍ୟୁତ ତିଆରି ହେଉଛି 120 ମେଗାୱାଟ ବାହାରିବା କଥା, ଏବେ ପାଣି ନଥିବାରୁ କମ୍ ମେଗାୱାଟ ବାହାରୁଛି। ୟା ପଛରେ 4 ପ୍ରୋଜେକ୍ଟ ଅଛି ଆପଣଙ୍କର, ଏଇ ପାଣି ଯାଉଛି ସିଲେରୁ, ଡଙ୍କରାଇତ, ଚିତ୍ରକଣ୍ଡା ଓ ବାଳିମା ଡ୍ୟାମ୍କୁ ଏଇ ପାଣି ଯାଉଛି। ଯେହେତୁ ଏ ବର୍ଷ ପାଣି ନାହିଁ, ପାଣି ନଥିବାରୁ ବିଜୁଳି ସମସ୍ୟା ଆଗାମୀ ଦିନକୁ ଆମେ ବହୁତ ପଡ଼ିବାକୁ ପଡ଼ିବ। ଜଳଭଣ୍ଡାର ନିର୍ମାଣ ହେବାର 70 ବର୍ଷ ପରେ ପ୍ରଥମ ଥର ପାଇଁ ଶ୍ରାବଣ ସରି ଭାଦ୍ରବ ମାସରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଜଳଭଣ୍ଡାରର ପାଣି କମିବା ଦ୍ୱାରା ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ରହୁଥିବା ଡ୍ୟାମ୍ କୁଳିଆ ଲୋକେ ଚିନ୍ତାରେ। ବର୍ଷା ସ୍ୱାଭାବିକ ରହିଲେ ଡ୍ୟାମ୍ ଗେଟ୍ ଖୋଲିବା ଦ୍ୱାରା ଚାଷ ଜମି ଜଳସେଚିତ ହୋଇପାରୁଥିଲା, କିନ୍ତୁ ଏବେ ଡ୍ୟାମ୍ରେ ପାଣି ନଥିବାରୁ ଚାଷ କାମ କେମିତି ହେବ ସେନେଇ ଏବେ ଚିନ୍ତା ବଢ଼ିଛି। ହଁ ସାର୍, ଆଉ ଏଇଠି ଦେଖିଲେ ବର୍ଷ ତ ପାଣି କିଛି ନାହିଁ, ଆଉ ଦେଖିଲା ବେଳକୁ 12 ଫୁଟ ନାହିଁ, ଖଣ୍ଡେ 24 ଫୁଟ ଖଣ୍ଡେ କମ୍ ଅଛି। ଆଉ ଗତ ବର୍ଷକୁ ଏ ବର୍ଷକୁ ବହୁତ ତଫାତ, ଏ ବର୍ଷର ପାଣି ବି ଅଭାବ ବେଶୀ, ଆଉ ଏଇଠି ସପ୍ଲାଇ ନଥିଲେ ଆଜ୍ଞା, ପାୱାର ନଥିଲେ ଏଠି ପାଣି ମିଳିବାଟା ବହୁତ ଅସୁବିଧା ହେଉଛି ଆଜ୍ଞା। ଅଦିନିଆ ବର୍ଷାକୁ ଏବେ ଚାଷୀଙ୍କୁ ଘାରିଛି ଜଳ ସଙ୍କଟ, ନା ଜମିକି ଅଛି ଡ୍ୟାମ୍ର ପାଣି, ନା ଉଠା ଜଳସେଚନର କୌଣସି ପ୍ରକଳ୍ପ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏ ଡ୍ୟାମ୍ କୁଳିଆ ଜମିକୁ କେବେ ମିଳିବ ପାଣି, ଆଉ କେବେ ଫୁଟିବ ଏ ଶହ ଶହ ଚାଷୀଙ୍କ ମୁହଁରେ ହସ, ତାହା ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।